ଅନୁଗୁଳ ଜିଲ୍ଲା ବଡ଼ହିଂସର ଗାଁରେ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ପ୍ରଥମେ ବଚସା, ତାପରେ ଗଣ୍ଡଗୋଳ। ଗଣ୍ଡଗୋଳରୁ ଆରମ୍ଭ ହେଲା ଖଣ୍ଡା ଟାଙ୍ଗିଆର ଖେଳ। ଖଣ୍ଡା ଚୋଟ ନେଇଗଲା ନବୀନଙ୍କ ଜୀବନ। ଖଣ୍ଡା ଟାଙ୍ଗିଆ ଖେଳରେ ଉଭୟ ପରିବାର ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରୁଛନ୍ତି ମୃତ୍ୟୁ ସହ ସଂଗ୍ରାମ। ବଡ଼ସିଂହର ଗାଁର ନବୀନା ସାହୁ ଏବଂ ରଘୁନାଥ ସାହୁଙ୍କ ପରିବାର ମଧ୍ୟରେ ଗୋଟିଏ ଫୁଟ ଜାଗା ପାଇଁ ଅନେକ ଦିନ ଚାଲିଥିଲା ଗଣ୍ଡଗୋଳ। ଗୁରୁବାର ସକାଳେ ଏହି ସୀମା ବିବାଦ ପାଇଁ ପୁଣି ଆରମ୍ଭ ହୋଇଥିଲା ଉଭୟ ସାହୁ ପରିବାର ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷ ବାଡ଼ି ଏବଂ ଟାଙ୍ଗିଆରେ କରିଥିଲେ ପରସ୍ପରକୁ ଆକ୍ରମଣ। ତେବେ ରଘୁନାଥଙ୍କ ପରିବାର ପକ୍ଷରୁ ଟାଙ୍ଗିଆ ଆକ୍ରମଣରେ ନବୀନା ସାହୁଙ୍କ ଘଟଣାସ୍ଥଳରେ ହୋଇଥିଲା ମୃତ୍ୟୁ। ନବୀନଙ୍କ ସ୍ତ୍ରୀ ଅଶାନ୍ତି ସାହୁ ହୋଇଥିଲେ ଗୁରୁତର। ସେହିଭଳି ନବୀନା ସାହୁଙ୍କ ପକ୍ଷରୁ ହୋଇଥିବା ଆକ୍ରମଣରେ ରଘୁନାଥଙ୍କ ପୁଅ ବାପି ସାହୁ ମଧ୍ୟ ହୋଇଥିଲେ ଗୁରୁତର। ଅଶାନ୍ତି ଏବଂ ବାପିଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଉଭୟ କରୁଛନ୍ତି ମୃତ୍ୟୁ ସହ ସଂଗ୍ରାମ। ଖବର ପାଇ ଚରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।